ଆଉ ସାଙ୍ଗମାନେ ବହୁତ ଦିନ ପରେ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓଟା ଆସୁଛି। ଭିଡ଼ିଓଟା ଷ୍ଟାର୍ଟ କରିବାରୁ ପ୍ରଥମେ ଏ ଭିଡ଼ିଓଟାକୁ ସମସ୍ତଙ୍କୁ ଟିକେ ସେୟାର କରନ୍ତୁ। ଆମ ଯେତେ ସବୁ ଆଦିବାସୀ ଭାଇମାନେ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଟିକେ ସେୟାର କରନ୍ତୁ। ସେମାନେ ବି ଜାଣିବା ଦରକାର ଯେ ଆଜି ମୁଁ କେଉଁ ଟପିକ୍ଟା ନେଉଛି। ଆଉ ଏଇ ଟପିକ୍ ପରେ ମୋର କେତେଟା ସାଙ୍ଗମାନେ ବି ଥିବେ, ସେକୁଲାର ସାଙ୍ଗମାନେ, ସେମାନେ ବି ଟିକେ ନାରାଜ ହୋଇପାରନ୍ତି। କ'ଣ ରମାକାନ୍ତ ବାୟା ହେଇଗଲା ବୋଧେ କହିବେ, ଆଉ ତଥାପି କହିଦେଉଛି, ଟ୍ରୁଥ୍ ଇଜ୍ ଟ୍ରୁଥ୍। ଯାହାକି ଜଣେ ବି ଫଲୋ କରୁଥିବ ସେ ସତ୍ୟକୁ, ତ ସେଇଟା ସତ୍ୟ ହିଁ କୁହାଯିବ। ତ ତାହାକୁ ନେଇକି କିଛି କହିବି। ସାଙ୍ଗମାନେ, ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଲା, ସମସ୍ତଙ୍କୁ। କିନ୍ତୁ ସେଥିମଧ୍ୟରେ କେତେଟା ଏମିତି ପାର୍ଟସ୍ ଗୁଡ଼ାକ ଅଛି ଯାହାକି କିଛି ଲୋକମାନଙ୍କୁ ଆଡ଼ଭାଣ୍ଟେଜ୍ ଦେଲା ଆଉ କିଛି ଲୋକମାନଙ୍କୁ ଡିସ୍ଆଡ଼ଭାଣ୍ଟେଜ୍ ମଧ୍ୟ ଦେଇଛି। ତ ମୁଁ ଆଜି ସେହି ସମ୍ବିଧାନର କିଛି ପାର୍ଟସ୍କୁ ଆଲୋଚନା କରିବାକୁ ଯାଉଛି। କେଉଁ ପାର୍ଟସ୍ଟା ଆମର ଆଦିବାସୀମାନଙ୍କୁ ମୁଖ୍ୟତଃ ମାନେ ଡିସ୍ଆଡ଼ଭାଣ୍ଟେଜ୍ ହେଇଗଲା ବର୍ତ୍ତମାନ ପର୍ଯ୍ୟନ୍ତ। ତ ଆପଣମାନେ ଯେତେବେଳେ ବି ଯେଉଁ ବି ସିଭିଲ୍ ସର୍ଭିସ୍ ହଉ, ଯାହା ବି ଯଦି ପ୍ରିପେୟାର କରୁଛନ୍ତି, ମୁଖ୍ୟତଃ ସେଠି କ'ଣ ରହୁଛି, ହ୍ୟୁମାନ୍ ରାଇଟ୍ସ ଉପରେ ବହୁତ ମାନେ ରହୁଛି। ଆଉ ସେଥିମଧ୍ୟରେ କ'ଣ, କନଷ୍ଟିଟ୍ୟୁସନକୁ ପଢ଼ିବା ପାଇଁ ନିହାତି ଦରକାର ପଡ଼ୁଛି। ସେଥିମଧ୍ୟରେ କିଏ କେଉଁଟା ଫଲୋ କରୁଥିବେ, କିଏ ଲକ୍ଷ୍ମୀକାନ୍ତ ଆଉ କିଏ କ'ଣ ଫଲୋ କରୁଥିବେ। ମୁଁ ମୁଖ୍ୟତଃ ଲକ୍ଷ୍ମୀକାନ୍ତ ହିଁ ଫଲୋ କରେ। ବହୁତ ଡିଟେଲ୍ସରେ ମାନେ ସେଠି ସବୁ ଅଛି। ଆଉ ସାଙ୍ଗମାନେ, ସମ୍ବିଧାନର ଗୋଟେ ଏମିତି ଆର୍ଟିକଲ୍ସ ଗଲେ ବହୁତ କଥା ଅଛି। ମାନେ ମେନ୍ କେଉଁଟା ମୁଖ୍ୟତଃ କେଉଁଟା ଆମକୁ ମାନେ ପାୱାର ଦେଉଛି, ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁଟାକି କେତେ ବର୍ଷର ମାନେ ନିର୍ଯାତନାକୁ ଆଖି ଆଗରେ ରଖିକି ରାଜାମାନଙ୍କର ଶାସନ ସମୟରେ ପ୍ରଜାମାନଙ୍କୁ କେମିତି ଅତ୍ୟାଚାର କରୁଥିଲେ ତା ଆଖି ଆଗରେ ରଖିକି ଫଣ୍ଡାମେଣ୍ଟାଲ ରାଇଟ୍ସଟାକୁ ଅଣାହେଇଛି, ଯେଉଁଟାକି ଆମେରିକାର ବିଲ୍ ଅଫ୍ ରାଇଟ୍ସରୁ ମାନେ ଅଣାହେଇଛି। ଆଉ ତ ସେଥିମଧ୍ୟରେ ଗୋଟେ ଅଛି ଆର୍ଟିକଲ୍ 29-30 ହେଲା। ସେଇଟା କ'ଣ ଥିବ ଆପଣମାନେ ଜାଣିପାରିଥିବେ, କଲଚରାଲ୍ ଆଣ୍ଡ ଏଜୁକେସନାଲ୍ ରାଇଟ୍। ସାଙ୍ଗମାନେ, ଯେଉଁ ଆର୍ଟିକଲ୍ସକୁ ଆଣିବା ପାଇଁ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆଉ ଗୃହମନ୍ତ୍ରୀ କିଏ ଥିଲେ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ତା ମଧ୍ୟରେ କିଛି ମତଭେଦ ହୋଇଯାଇଥିଲା। ଆର୍ଟିକଲ୍ 30କୁ ଆଣିବା ପାଇଁ ମାନେ ଡ୍ରାଫ୍ଟିଂ କରାଯାଇଥିଲା, ଯାହାଟାକୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଜାଣିନଥିଲେ। କିନ୍ତୁ ଯେତେବେଳେ ଜାଣିଲେ ତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ କହିଲେ ଯେ ମାନେ ଏ ଆର୍ଟିକଲ୍କୁ ଆଣିବା ଦରକାର ନାହିଁ, ଆଉ ଏଇଟା ମୁଁ ଥିବା ପର୍ଯ୍ୟନ୍ତ ଏଇଟା ସମ୍ବିଧାନରେ କେବେ ଆଡ଼୍ ହୋଇପାରିବନି ବୋଲି ସେ ପୁରା ରୋକଠୋକ ମନା କରିଦେଇଥିଲେ। ସେଥିମଧ୍ୟରେ ତାହା ଟିକେ ନର୍ମି ଯାଇଥିଲା। ଜବାହରଲାଲ ନେହେରୁ ମଧ୍ୟ କିଛି ଆଉ ବେଶୀ ଟ୍ରାଏ କଲେନି, ସେତିକିରେ ମାନେ ଟିକେ ମାନେ ରହିଗଲା। ଆଉ ଯେତେବେଳେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ମରିଗଲେ 1950, ତାପରେ ସେ ଆର୍ଟିକଲ୍ଟା ଆଡ଼୍ କରାହେଲା। କ'ଣ, ଆର୍ଟିକଲ୍ 30। ତ ସେଠି କ'ଣ ଅଛି, ମାନେ ମାଇନରିଟିମାନଙ୍କ ପାଇଁ ଏଜୁକେସନ୍ ଆଉ କଲଚରାଲ୍ ରାଇଟ୍ସ ଗୁଡ଼ାକ ଅଛି। ମୋର ଗୋଟେ କଥା ଏଠି କ'ଣ ହେଉଛି, ଯେତେ ସବୁ ସେଇ ସମୟରେ ବର୍ତ୍ତମାନ ବି ଯେତେ ସବୁ ଅନଏଜୁକେଟେଡ଼ ଗରିବ ଥିଲେ, ସେମାନଙ୍କୁ ମୁଖ୍ୟତଃ ମିଶନାରୀମାନେ ଆସିକି ଆଦିବାସୀ ଏରିଆମାନଙ୍କର ବହୁତ ଡେଭଲପ୍ କଲେ, ବହୁତ ଶିକ୍ଷା ଦେଲେ, ସ୍ୱାସ୍ଥ୍ୟ ଉପରେ ମଧ୍ୟ କାମ ଦେଲେ, ମାନେ କାମ କରିଛନ୍ତି। ଆଉ ସବୁ କିଛି ସେମାନେ ଇଏ କରିଦେଇଛନ୍ତି। ତା ସହିତ ମଧ୍ୟ କନଭର୍ସନ୍ ମଧ୍ୟ କରିଦେଇଛନ୍ତି। ସାଙ୍ଗମାନେ, ମୋର ସେ ମ୍ୟାଟର୍ ନାହିଁ। ମ୍ୟାଟର୍ ହେଉଛି ଆର୍ଟିକଲ୍ 30 ଅନୁସାରେ ଯେତେ ସବୁ ମାଇନରିଟି ରିଲିଜିୟସ୍ ଗୁଡ଼ାକ ଅଛି, ସେମାନେ ନିଜର ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ମାନେ କ'ଣ ମ୍ୟାନେଜ୍ କରିପାରିବେ, ନିଜ ଇଚ୍ଛା ଅନୁସାରେ ସେମାନେ ପାଠ ପଢ଼ାଇ ପାରିବେ, ସ୍କୁଲ୍ ଖୋଲିପାରିବେ, ଏମିତି ହେଇଯାଏ। କିନ୍ତୁ ସାଙ୍ଗମାନେ, ଆର୍ଟିକଲ୍ 30କୁ କିପରି ମିସ୍ୟୁଜ୍ କରାଯାଇଛି ସେଇଟାକୁ ଦେଖିବାକୁ ପଡ଼ିବ। ଆଉ ଏଇ ଭିଡ଼ିଓଟା ସେମାନଙ୍କ ପାଇଁ ନାହିଁ ଯେଉଁମାନେ କି ମାନେ ଅନ୍ଧ ଭାବରେ ଗୋଟେ ଜିନିଷକୁ ଫଲୋ କରୁଛନ୍ତି। ଅନ୍ଧଭକ୍ତି ତ କହିବିନି, ଅନ୍ଧ ଭାବରେ ଗୋଟେ ଜିନିଷକୁ ଫଲୋ କରୁଛନ୍ତି ଆଉ ଚାମଚାଗିରି କରୁଛନ୍ତି, ସେମାନଙ୍କ ପାଇଁ ଟିକେ ଭିଡ଼ିଓଟା ଭଲ ଲାଗିନପାରେ। କାରଣ ଆର୍ଟିକଲ୍ 30 ଅଣ୍ଡରରେ ମାଇନରିଟି ଆମ ଦେଶରେ କିଏ ରହିବେ? ମାଇନରିଟି ରହିଲେ ଆମର ଖ୍ରୀଷ୍ଟିଆନ, ମୁସଲମାନ, ତା ସହିତ ଅଲଗା ଧର୍ମ ଗୁଡ଼ାକ। କିନ୍ତୁ ସମୟ ଅନୁସାରେ ଦେଖିବାକୁ ପଡ଼ିବ ଯେ ମୋଷ୍ଟ ପାୱାରଫୁଲ୍ ଧର୍ମ ମାନେ ରହିଲା କେଉଁଟା, ମୁସଲମାନ ହେଇକି ଖ୍ରୀଷ୍ଟିଆନ, ଯଦି ବି ୱାର୍ଲଡର ପପୁଲେସନ୍ ଅନୁସାରେ ଦେଖିବା। ତ ସେଥିମଧ୍ୟରେ କ'ଣ ହେଉଛି, ଆର୍ଟିକଲ୍ 30କୁ ୟୁଜ୍ କରିକି ମିଶନାରୀ ମାନେ ହଉ, ମୁସଲମାନ ମାନେ ହଉ, ନିଜର ଗୋଟେ ସ୍କୁଲ୍ ଖୋଲିକି ନିଜର ସବୁ ବାର୍ତ୍ତା ଗୁଡ଼ାକ ମାନେ ଆଇଡ଼ିଆସ୍ ଗୁଡ଼ାକ ଫଲୋ କରିବାକୁ କହିଲେ। ଆଉ ସେଇ ଆର୍ଟିକଲ୍ ଅନୁସାରେ ମିଶନାରୀ ମାନେ ଆମର ଟ୍ରାଇବାଲ୍ ଏରିଆ ମାନଙ୍କରେ କ'ଣ ସ୍କୁଲ୍
ଗୁଡ଼ାକ ଖୋଲିଲେ ମାନେ ମାଗଣା ଶିକ୍ଷା ଦେଲେ, ସବୁ କିଛି ଦେଲେ, କିନ୍ତୁ ସେମାନେ ଗୋଟେ ଭୁଲିଗଲେ କ'ଣ ଯେ ଏଠି ଗୋଟେ କଲଚରାଲ ରାଇଟ୍ ବି ଗୋଟେ ଅଛି। କଲଚରାଲ ରାଇଟ୍ ମାନେ କ'ଣ, ଯିଏ ବି ଯାଉ ନିଜର କଲଚରାଲ ଗୋଟେ ରାଇଟ୍ସ ରହୁଛି, ସେ କଲଚର ଉପରେ ମାନେ ଜାଣିବା ନିହାତି ଦରକାର। କିନ୍ତୁ ସେମାନେ ତାହା ଉପରେ ଶିକ୍ଷା ଦେଲେନି। ସେମାନେ ଆର୍ଟିକଲ୍ 30 ତ ଦେଲେନି, ଆର୍ଟିକଲ୍ 25 to 28 ଭିତରେ ଯେଉଁ କ'ଣ ଅଛି ରାଇଟ୍ ଟୁ ରିଲିଜନ୍, ତାକୁ ଅଧିକ ସେମାନେ ପ୍ରମୋଟ୍ କଲେ। କ'ଣ ନା ଆମେ ଗୋଟେ ସେକୁଲାର କଣ୍ଟ୍ରି ଅଛୁ, ଆମେ ଯେଉଁ ବି ରିଲିଜନ୍କୁ ଯାଇପାରିବା। କିନ୍ତୁ ସେମାନେ ଶିକ୍ଷା ଦେଲେ ନାହିଁ ଯେ କଲଚରାଲ ରାଇଟ୍ ବି ଗୋଟେ ଜିନିଷ ଅଛି। କାରଣ ଆଦିବାସୀମାନଙ୍କୁ ସେମାନଙ୍କର କଲଚର ତାପରେ ସାଇନ୍ସ ଏଗୁଡ଼ାକୁ ନେଇକି ଆଦିବାସୀ ରୂପରେ ଗଣିତ ହେଇଯାଇଛି ହେଲା। ତ ଅଲଗା ଜିନିଷକୁ ନେଇକି ମାନେ ଗଣତି କରାଯାଇନି। ତ ସେଥିପାଇଁ ଏଠି ଗୋଟେ କଲଚରାଲ ରାଇଟ୍ ବି ଗୋଟେ ତାଙ୍କେ ଦେଖିବା କଥା ଥିଲା। ସେଥିପାଇଁ ମୋ ମନରେ ବହୁତ କିଛି ସେମାନେ ଶିକ୍ଷା ଦେଇଛନ୍ତି, କିନ୍ତୁ ଗୋଟେ ଜିନିଷ ପାର୍ସିଆଲିଟି ଦେଇଛନ୍ତି। ପାର୍ସିଆଲିଟି ଏଥିପାଇଁ ଯେ ସେମାନେ କ'ଣ କନଭର୍ସନ୍ କରିବା ପାଇଁ ସେ ଜିନିଷ ଶିକ୍ଷା ଦେଇନାହାନ୍ତି ଆଉ। ତ ଏଠି କ'ଣ ହେଲା, ଯେତେ ସବୁ ମାଇନରିଟି ରିଲିଜିୟନ୍ସ ଗୁଡ଼ାକ ହେଲା, ସେମାନେ କ'ଣ ନିଜ ନିଜ ସ୍କୁଲ ବନେଇଲେ, ସବୁ କଲେ, ସବୁ ଜିନିଷ ଯାହା ବି ପଇସା ତାଙ୍କର ରିଲିଜିୟସ୍ ପର୍ପସ୍ରୁ ଆସୁଛି ସବୁ ସେଠି ତାଙ୍କେ ୟୁଜ୍ କଲେ, ମାଗଣା ଶିକ୍ଷା ଦେଇକି ଆଦିବାସୀମାନଙ୍କୁ ସମସ୍ତଙ୍କୁ ପ୍ରାୟତଃ କନଭର୍ଟ କରି ଗଲେ। କିନ୍ତୁ ଆଉ ଯେଉଁମାନେ ବି ନିଜକୁ ମାନେ ହିନ୍ଦୁ ବୋଲି ଭାବୁଥିଲେ ଆଦିବାସୀମାନେ, ସେମାନେ ତ ସେମିତି ହିଁ ରହିଗଲେ, ବ୍ୟାକୱାର୍ଡ଼ରେ ବି ରହିଗଲେ, ଗଭର୍ଣ୍ଣମେଣ୍ଟର ସାହା ଭରସାରେ ରହିଲେ। କ'ଣ ପାଇଁ ନା ଭାରତ ଗୋଟେ ଧର୍ମବିହୀନ ତ ଆଉ ଧର୍ମବିହୀନ ହିଁ କୁହାଯାଇପାରେ, କାରଣ କେଉଁ ଧର୍ମକୁ ବି ସେ ଗ୍ରହଣ କରିପାରିବନି, ସେ ସବୁ ଧର୍ମକୁ ଇକ୍ୱାଲ୍ ଟ୍ରିଟମେଣ୍ଟ କରିବ। ଯେଉଁଦ୍ୱାରା କି କିନ୍ତୁ ଏଠି ଯେଉଁ ମାନେ ବେଶୀ କ'ଣ ସାହାଯ୍ୟକାରୀ ହେବା ଚକରରେ ବହୁତ ଜିନିଷ ସେ ଲୁଜ୍ କରିଛି, ଯେଉଁଟାକି ମାନେ ଯେଉଁଦ୍ୱାରା କି ବହୁତ ଲୋକ କନଭର୍ଟ ହେଇଯାଇଛନ୍ତି। ଆଉ ଯେଉଁମାନେ ବି ନିଜକୁ ହିନ୍ଦୁ ଭାବୁଥିଲେ ସେମାନେ ବି ନିଜକୁ ମାନେ ଡିମୋଟିଭେଟ୍ ହେଇକି ଖ୍ରୀଷ୍ଟାନକୁ ଯାଇଛନ୍ତି। କାରଣ ହିନ୍ଦୁ ଥିଲାବେଳେ ସେ ସମୟରେ କୌଣସି ପ୍ରକାର ମାନେ ମେଜର ରିଲିଜିୟସ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ କେବେ ଫ୍ରିରେ ମାନେ ଏମିତି ଟ୍ରାଇବାଲ୍ ଏରିଆକୁ ଏଜୁକେସନ୍ ସ୍ପ୍ରେଡ୍ କରୁନଥିଲା, ଯେଉଁଦ୍ୱାରା କି ସେମାନେ ବି ବାଧ୍ୟ ହେଇଯାଇଛନ୍ତି। କିନ୍ତୁ ଏଠି ଗୋଟେ କଥା, ଏମିତି ତ ହେବା କଥା ନଥିଲା। କାରଣ ହିନ୍ଦୁମାନେ ଯିଏ ବି ମନ୍ଦିର ଯାଉଛନ୍ତି, ଦାନ ଦକ୍ଷିଣା ଦେଇକି ଗୋଟେ ମନ୍ଦିରକୁ ଦେଉଛନ୍ତି କୋଟି କୋଟି ଟଙ୍କା, ତାଙ୍କର ରେଭିନ୍ୟୁ ସବୁ ଆସୁଛି, କିନ୍ତୁ ସେ ରେଭିନ୍ୟୁ ପଇସା କାହା ପାଖକୁ ଯାଉଛି? ସେ ପାର୍ଟିକୁଲାର ରିଲିଜନ୍ ପାଖକୁ ଯାଉନି। ସେଟା ହେଉଛି ବହୁତ ବଡ଼ ଦୁଃଖର କଥା। ତ ପାର୍ଟିକୁଲାର ଧର୍ମକୁ ଯାଉନି, ସେମାନେ ଗଭର୍ଣ୍ଣମେଣ୍ଟ ପାଖକୁ ଟ୍ୟାକ୍ସ ପକାଇ ନେଇଯାଉଛନ୍ତି, ଆଉ ସେ ଗଭର୍ଣ୍ଣମେଣ୍ଟ ସେଟାକୁ କ'ଣ ସବୁ ରିଲିଜନ୍କୁ ବାଣ୍ଟି ଦେଉଛି। ତ ଏଠି କିଏ ଲାଭବାନ କିଏ ହେଲେ? ନନ୍ ହିନ୍ଦୁ ଯାକ। ନନ୍ ହିନ୍ଦୁସ୍ ଗୁଡ଼ାକ। ତ ସେଥିପାଇଁ କ'ଣ କୁହାଯାଉଛି, ବର୍ତ୍ତମାନ ବି ଟାଇମ୍ ଅଛି, କିଛି ଖବର ବି ଶୁଣିବାକୁ ମାନେ କିଛି ଆସୁଛି, କିନ୍ତୁ ଆର୍ଟିକଲ୍ 30କୁ ରିମୁଭ୍ କରିବେ ବୋଲି କଲେ ତ ବହୁତ ଭଲ ହେବ, ଯଦ୍ୱାରା କି ବହୁତ କିଛି ଆଦିବାସୀମାନଙ୍କର ଲସ୍ ହେଇଛି। ନୋ ଡାଉଟ୍ ଆଦିବାସୀମାନେ ଶିକ୍ଷିତ ହେଇଗଲେ, ସବୁ ହେଇଗଲେ, କିନ୍ତୁ ଚାମଚାଗିରି ଛାଡ଼ି ନାହାନ୍ତି। ଏବେ ଦେଖନ୍ତୁ, ଆମେ ଯଦି ଖ୍ରୀଷ୍ଟମାସ ଯଦି ପାଳନ ଯଦି ନ କରିବା, ଦୁନିଆର ବହୁତ ଲୋକ ଅଛନ୍ତି ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ପାଇଁ। ଯଦି ବି ଆମେ ଦୀପାବଳି ହେଉ କି ରଥଯାତ୍ରା ହେଉ କି ଯାହା ବି ଯଦି ପାଳନ ନ କରିବା, ତେବେ ବି ଭାରତର କୋଟି କୋଟି ଲୋକ ଅଛନ୍ତି ତାକୁ ପାଳନ କରିବାକୁ। କିନ୍ତୁ ଭାଇ ତୁମେ ଯଦି ଆଦିବାସୀର କଲଚରକୁ ତୁମେ ଯଦି ସେଲିବ୍ରେସନ୍ କରିବନି, ଆଦିବାସୀ ସାଂସ୍କୃତିକ ପର୍ବକୁ ଯଦି ସେଲିବ୍ରେସନ୍ କରିବନି, ତ ତୁମ ପାଇଁ କିଏ ସେଲିବ୍ରେସନ୍ କରିବ? ଯେତେବେଳେ ଫାଇଦା ନେବାକୁ ଯାଉଥିବ ସେତେବେଳେ ତ ଆଦିବାସୀ ନିଜକୁ ଗଣିତ ମାନେ ଆଦିବାସୀ ବୋଲି କହୁଛ, କିନ୍ତୁ ଯେତେବେଳେ ନିଜର ଯେଉଁ ପୂର୍ବପୁରୁଷମାନଙ୍କର କଲଚରକୁ ଯେତେବେଳେ ମାନେ ସେଲିବ୍ରେସନ୍ କରିବାକୁ ଚାହୁଁଛ, ତ ସେତେବେଳେ ତୁମକୁ କ'ଣ ମାନେ କ'ଣ ମନରେ କ'ଣ ଆସୁଛି? ବୋଧେ ଏ ଯେଉଁ କ'ଣ କମ୍ୟୁନିକେସନ୍ ଗ୍ୟାପ୍ଟା ରହିଯାଇଛି ତାହାକୁ ନେଇକି ତ ବର୍ତ୍ତମାନ ସମୟ ଆସିଛି ସେ ମାଇଣ୍ଡସେଟ୍ ଚେଞ୍ଜ କରିବାକୁ ପଡ଼ିବ। ଆମେ ଗୋଟେ ଆଦିବାସୀ କଲଚରକୁ ଆମେ ରେସ୍ପେକ୍ଟ ଦେବାକୁ ପଡ଼ିବ। ଆଦିବାସୀର ନୋ ଡାଉଟ୍ ବହୁତ ଜିନିଷ ଖରାପ ପ୍ରଥା ବି ଥିଲା, ସମୟ ଅନୁସାରେ ସେ ଜିନିଷ ଚେଞ୍ଜ ହେଇ ଆସିଛି। ଚେଞ୍ଜ କିଏ କରିବା? ଆମେ ହିଁ କରିପାରିବା। ତ ସେଥିପାଇଁ ଯେତେବେଳେ ଖାଇବାକୁ ମିଳୁନଥିଲା ସେ ସମୟରେ ମିଶନାରୀମାନେ ଆସିଲେ, ସପୋର୍ଟ କଲେ, ଖାଇବା ପିଇବା ଦେଲେ, ସବୁ କିଛି ଦେଲେ, ପିନ୍ଧିବା ପାଇଁ ବି ଲୁଗା ଦେଲେ, ଆଉ କିଛି ଶିକ୍ଷା ଥିଲା ଶିକ୍ଷା ପାଇଁ ମଧ୍ୟ ବନ୍ଦୋବସ୍ତ କରାଇଲେ, ଶିକ୍ଷା ଦେଲେ। କିନ୍ତୁ ତୁମେ ଯଦି ଉଚିତ ଭାବରେ ଯଦି ଶିକ୍ଷା ପାଇଥାନ୍ତ ନା, ଶିଖିଲା ପରେ ସବୁ ଜିନିଷ ଶିକ୍ଷା ମିଳିଲା ପରେ ପ୍ରଥମେ କ'ଣ ଦେଖିବ? ନିଜର ଇନର କ୍ୱାଲିଟିକୁ ଚିହ୍ନିବାକୁ ପଡ଼ିବ, ଯେ ମୋର କ୍ୱାଲିଟି କ'ଣ ଅଛି, ମୁଁ ଯେଉଁ ଜାଗାରେ ବିଲଙ୍ଗସ୍ କରୁଛି ତାର ଖାସିୟତ କ'ଣ ଅଛି, ସେ ଜିନିଷ ସବୁ ଜାଣିଲା ପରେ ତ ନିଜ ମନ ବି ପରିବର୍ତ୍ତନ ହେବା କଥା ଥିଲା। କିନ୍ତୁ ବର୍ତ୍ତମାନ ସେମିତି ହେଇନି। ଏତେ ଏଜୁକେସନ୍ ପାଇଲା ପରେ ମଧ୍ୟ ନିଜ କଲଚରକୁ, ନିଜ ଜାତିକୁ ଯଦି ଚିହ୍ନି ପାରୁନ, ତ ଏଇଟା କ'ଣ ଶିକ୍ଷିତ ତ କୁହାହେବନି, ସେଇଟା ଗୋଟେ ବ୍ରେନ୍ ୱାଶ୍ ବୋଲି ହିଁ କୁହାଯାଇପାରିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସମୟ ଅଛି ଆଦିବାସୀ ଭାଇମାନେ,
आम शिक्षित होगा सहित आम कल्चर को मध्य आगू नेबा जोटा कि आम कल्चर ही आम परिचय जदि से परिचय वन सजिगला तो आम हजिजा है आज ये जदि किसी भूल थी तो ग्रहण करेंगे आ तो निहाती माने जानिया कथा सतरे आमको गवर्नमेंट हो कि जी भी आमको बहुत ठकी देछि आमर निजर जो कल्चर को डेवलप करने से केबे माने शिक्षा देनी सब मेजोरिटी जोटा फॉलो कर डेवलप करने से चाहिए किंतु ये आमर भी दायित्व रोचे आमर कल्चर आम किपर आम बजाय रखा ताकू नहीं कि वर्तमान नुआ पीढ़ी शिक्षित पीढ़ी आउपरे चिंता करिया दरकार कारण धर्म कौन सांग माने धर्म निजर गोटे बिलीफ्स धर्म को लेकिन तुम किसी कर धर्म जब ना आसो तो बहुत जिन गंडगोल हो जाए तो से आम ताकू न देखिक आम कल्चर को देखा निजर आइडेंटिटी को देखा ताहले ही आम किसी करें ना बहुत जिन चेंज हो लास्ट को रिजर्वेशन भी पड़ो कहीं फायदा हेबानी समस्ते पुणी थे से स्तर को ही आसवा समस्ते ना जिते जन फायदा भी उठे पारि जो माने जेनेरेशन पूरा चेंज हो जिते जन भी अच्छा जो मानक एबे पर्यंत बेसिक नीड्स भी मिलनी से माने भी तो असुविधार पड़े तो से जाग्रत रहा पड़ो आमर निजर कल्चर उपरे टिके एजुकेशन रहा पड़ो आमर कौन दायित्व रोचे आम कल्चर को लेकिन तो ता पूर्व रा सहित जाणी रखु आमको केमती रिजर्वेशन दिखाई भी नहीं कि देखु सर्च करूँ आमको केमती कौन पे आमको रिजर्वेशन दिखाई से जिन सब देखला ही आपण मान आखि खोलीज सो आम जदि निजर हिस्ट्री जानी नथिबा बाहर देशर हिस्ट्री पढ़ी आम ज्ञानी भाविबा तो इट इज नॉट रियल एजुकेटेड पर्सन सो वी हैव टू चेंज आवर माइंडसेट वी शुड रेस्पेक्ट आवर कल्चर आम आमर कल्चर को रेस्पेक्ट देवाक पड़ो आम धर्म विश्वास को रेस्पेक्ट देवाक पड़ो।